କୌଣସି ଉପାନ୍ତ ଇଲାକା ନୁହେଁ, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏବେ ଆସିଛି ଜଳ ସଙ୍କଟ। ମାର୍ଚ୍ଚ ମାସ ପୂରଣ ନ ହେଉଣୁ ଜଳ ସଙ୍କଟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି। ଆମେ ସିଧାସଳଖ ଝରଣା ବସ୍ତିର ଚିତ୍ର ଦେଖାଉଛୁ, କିଭଳି ଭାବରେ ପାଣିର ସଙ୍କଟ ଏଠି ଲାଗିକି ରହୁଛି ଏବଂ ସରକାର ଯେଉଁ ରହିଛନ୍ତି ସେ ନିଦାବିଷ୍ଣୁ ସାଜିଛନ୍ତି ଏବଂ ଯେଉଁ ଜଳ କିଭଳି ପାଣିର ଯେଉଁ ପିଇବା ପାଣି ପାଇଁ ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି, ଯୋଜନା ପରେ ଯୋଜନା, ପାନୀୟ ଜଳ ଲୋକଙ୍କୁ ଠିକ୍ସେ ମିଳିବ ତାକୁ ନେଇ ଯେଉଁ ସରକାର ଯୋଜନା କରୁଛନ୍ତି, ତଥାପି ମଧ୍ୟ ପାନୀୟ ଜଳର ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଲୋକେ ପାଣି ନେଉଛନ୍ତି। ପାଣିର ପ୍ରେସର ଏତେ କମ୍ ରହୁଛି ଯେ ଯାହାଫଳରେ ଲୋକେ ପାଇପ୍ କାଟିବା ପାଇଁ ବାଧ୍ୟ ହୋଇଯାଇଛନ୍ତି ଏବଂ ଯେଉଁ ପାଣିର ଦେଖିପାରୁଥିବେ ଆପଣ ସେ ସିଧାସଳଖ ଚିତ୍ର, ପାଣିର ପ୍ରେସର ଯେହେତୁ କି ଉପରେ ରହିଲେ ସ୍ଲୋ ରହୁଛି, ଲୋକେ ଭାବୁଛନ୍ତି ପାଣିରୁ ପାଇପ୍କୁ ଯଦି କାଟି ଦିଆଯାଏ ତାହେଲେ ପାଣିର ପ୍ରେସର କାଳେ ଅଧିକ ରହିବ କି, ପିଇବା ପାଣି ସେମାନେ ସଠିକ୍ ସମୟରେ ପାଇପାରିବେ କି ଏବଂ ଯେତିକି ମାତ୍ରାରେ ତାଙ୍କୁ ଦରକାର ସେତିକି ପାଇପାରିବେ କି। ଏଭଳି ଚିତ୍ର ଆପଣ ରାଜଧାନୀ ଖୁବ୍ ଭୁବନେଶ୍ୱର ଦେଖିପାରୁଥିବେ, ଯେ ଉପାନ୍ତ ଇଲାକା ଛାଡ଼ନ୍ତୁ, ଇଏ ରାଜଧାନୀ ଭୁବନେଶ୍ୱରର ସେଇ ଝରଣା ବସ୍ତିର ଚିତ୍ର କିଭଳି ଭାବରେ ଲୋକେ ପାଣି ନେଉଛନ୍ତି ଏବଂ ଯେଉଁ ୱାଟର ଡିପାର୍ଟମେଣ୍ଟରୁ ଯେଉଁ ହୋଇଛି ସେମାନେ ଯେଉଁ ପାଇପ୍ ଲଗାଇଛନ୍ତି ସେ ପାଇପ୍ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣି ପାଣି ଆସୁଛି, ଯାହାକି ପାଣିର ଯେଉଁ ମାତ୍ରା ରହିଛି, ଯାହାର ସୁଅ ମଧ୍ୟ, ଯେଉଁ ପାଣିର ଯେଉଁ ରହିଛି ବେଗ ମଧ୍ୟ ରହିଛି ତାହା ମଧ୍ୟ ସବୁଠାରୁ କମ୍ ରହିଛି, ପ୍ରେସର ମଧ୍ୟ କମ୍ ରହିଛି। ଆମେ ସିଧାସଳଖ ଏହି ଅଞ୍ଚଳ ବାସିନ୍ଦାଙ୍କ ସହିତ ଆଲୋଚନା କରିବା, ପାଣି ପାଇଁ ସେମାନେ କେତେ ଦହଗଞ୍ଜ ହେଉଛନ୍ତି। ମ୍ୟାଡ଼ାମ୍, ଆମେ ଶୁଣିଛୁ ପାହାଡ଼ିଆ ଅଞ୍ଚଳରେ ଲୋକେ ପାଣି ପାଇଁ ହଇରାଣ ହୁଅନ୍ତି, କିନ୍ତୁ ରାଜଧାନୀରେ ରହୁଛନ୍ତି ଆଉ ପାଣି ପାଇଁ ହଇରାଣ ହେଉଛନ୍ତି? ଟିକେ ଆସୁନି ଖରାଦିନେ, ଭଲ ଟିକେ ଆସୁନି, ଆଉ ଏବେ ଖରାଦିନ ଟିକେ ଆସୁନି, ଆଗରୁ ଟିକେ ଠିକ୍ ଟାଇମ୍ ଥିଲା, ଏବେ ଠିକ୍ ଟାଇମ୍ରେ ଆସୁନି, ଏ କମ୍ ସ୍ଲୋରେ ଆସିବ, ଆମେ ପାଇପ୍ କାଟିକି ଧରୁଛୁ ଆଉ। ଏବେ ତ ଖରାଦିନ, ପାଣି ପାଇଁ ବେଶୀ ହଇରାଣ ହେବାକୁ ପଡ଼ିବ? ହଁ, ଏ ତ ହଇରାଣ, ସକାଳ ଟାଇମ୍ରେ ଆସୁନି। କେଉଁ ସମୟରେ ପାଣି ଆସୁଛି, ଦରକାର ସମୟରେ ପାଣି ଆସୁଛି ନା ନାହିଁ? ଦରକାର ଟାଇମ୍ରେ ସକାଳ ଟାଇମ୍ ଆମେ ଦରକାର, ସକାଳ ଟାଇମ୍ରେ ଆସୁନି। କେଉଁ ସମୟରେ ଆସୁଛି? ଛଅଟାରୁ ଆଠଟା ପର୍ଯ୍ୟନ୍ତ ଆସିବାର, ଏବେ ଟୋଟାଲି ଆସୁନି। ତ କେତେ ହଇରାଣ ହେବାକୁ ପଡ଼ୁଛି ସମସ୍ତେ ପିଲାଛୁଆ ଯେଉଁମାନେ ରହିଥିବେ, ପରିବାର ରହିଥିବେ? ପାଣି ଏବେ ସାଢେ ଦଶଟା, ଦଶଟାରେ ଛାଡ଼ୁଛନ୍ତି, ନିହାତି ଭାବରେ ଦେଖୁଥିବେ ଦିନ ଦଶଟାରେ ମଧ୍ୟ ପାଣି ଛାଡ଼ୁଛନ୍ତି ଏବଂ ରାତିରେ ମଧ୍ୟ ପାଣି ଛାଡ଼ୁଛି। ମାଉସୀ, କୁହାଯାଉଛି ରାତିରେ ମଧ୍ୟ ପାଣି ଦିଆଯାଉଛି, ରାତି ଦଶଟାରେ ଶୋଇବା ସମୟରେ ପାଣି ଆସୁଛି, କେତେ ହଇରାଣ ହେବାକୁ ପଡ଼ୁଛି? ଆମେ ଦୁଃଖୀ ଲୋକ, ଆଉ ଶୋଇପଡ଼ୁଛୁ, ଆଉ ପାଣି ଦଶଟା ରାତି ଏଗାରଟା ରାତିରେ ପାଣି ଆସୁଛି, ସେମିତି ନରାତି ପାଣିଟା ଠିକ୍ ଠିକଣା ନାହିଁ। ତାପରେ ଏଇ ଯେଉଁ ଦଶଟାରେ ଯେଉଁ ଦେଉଛନ୍ତି ପାଣି, ଦିନ ଦଶଟାରେ ଦେଉଛନ୍ତି, ରାତି ଦଶଟାରେ ଆମେ ତ ଶୋଇପଡ଼ୁଛୁ, ଦୁଃଖୀ ଲୋକ ଦୁଃଖ କରିବାକୁ, ସକାଳ ବେଳଟା ପାଣି ଟୋଟାଲ ଆସୁନି। ଏବେ ଯେଉଁ ପାଣିଟା ଆସୁଛି କେଉଁ କୂଳରେ ଆସୁନି, ସେଇଥିପାଇଁ ସେଇଟା କଟା ହେଇଯାଇଛି, କଟା ହେଲେ ଟିକେ ଟିକେ ଆସିଲେ ଧରୁଛୁ ଆଉ। ନିହାତି ଭାବରେ ଦେଖିପାରୁଥିବେ ଇଏ ହେଉଛି କୌଣସି ଉପାନ୍ତ ଇଲାକା ନୁହଁ, ରାଜଧାନୀର ଚିତ୍ର, ଯେଉଁ ଜାଗାରେ ପାଣି ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି ଏବଂ ପାଣି ଯେଉଁ ରହିଛି ପାଣିର ପ୍ରେସର ଏତେ କମ୍ ରହିଛି ଯେ ପାଣିକୁ ଲୋକେ ଯେତେବେଳେ ଆମେ ଦେଖିଥାଉ ଉପାନ୍ତ ଇଲାକାରେ ଲୋକେ ଚୁଆ କରିକି ପାଣି ନେଇଥାନ୍ତି, କିନ୍ତୁ ଏଠି ମଧ୍ୟ ଠିକ୍ ଅବିକଳ ତା'ର ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଲୋକେ ପାଣି କିଭଳି ଭାବରେ ନେଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରର ଝରଣା ବସ୍ତିର ଚିତ୍ର ଆପଣ ଦେଖିପାରୁଥିବେ, ଏଠି ସରକାର ପାଇପ୍ ଲଗାଇଛନ୍ତି ଏବଂ ପାଇପ୍ ଲଗାଇଛନ୍ତି କିନ୍ତୁ ପାଣି ଯେଉଁ ରହିଛି ପାଣି ସଠିକ୍ ସମୟରେ ଆସୁନାହିଁ, ଲୋକଙ୍କ ପାଖରେ ଠିକ୍ ସମୟରେ ପାଣି ବସୁନାହିଁ ଏବଂ ସେଇ ଯେଉଁ ପ୍ରକଳ୍ପଗୁଡ଼ିକ, ଯେଉଁ ଛୋଟ ଛୋଟ ପ୍ରକଳ୍ପଗୁଡ଼ିକ ଲୋକଙ୍କ ପାଇଁ ତିଆରି ହେଇଛି, ସେ ପାଇପ୍ର ମଧ୍ୟ ଚିତ୍ର ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଲୋକଙ୍କ ପାଖରେ ଯେତେବେଳେ ପାଣି ଆସୁଛି ତା'ର ଟ୍ୟାପ୍ ନାହିଁ, ଯଦି ଏ ଟ୍ୟାପ୍କୁ ଖୋଲାଯାଏ ଆପଣ ଦେଖୁଥିବେ, ଯଦି ଏ ଟ୍ୟାପ୍କୁ ଖୋଲାଯାଏ ତାହେଲେ ପାଣିର ସୁଅ କିଭଳି ଭାବରେ ରହିବ, ଆଗକୁ ରହିବ? ତ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ସରକାର ଏସବୁକୁ କ'ଣ କରୁଛନ୍ତି? ଆମେ ସିଧାସଳଖ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ପାଣି କେଉଁ କେଉଁ ସମୟରେ ଆସେ, କେମିତି ଆସେ, କେତେ ହଇରାଣ ହେବାକୁ ପଡ଼େ? ଦଶଟାରେ ଆସେ, ଦଶଟାରେ ଦିନେ ଦଶଟାରେ ଆସେ, ଚାରି ବାଲ୍ଟିରୁ ଅଧିକା ଆସେନି। ମୁଁ ପରଦିନ ଯାଇକିରି ହଜାର ଟଙ୍କା ବିଲ୍ ବାନ୍ଧିକି ରହିଛି ପାଣି ଅଫିସରେ, ହଁ, ଇଏ ଟ୍ୟାଙ୍କରେ ଆଠଶହ କେତେ ଟଙ୍କା ବାନ୍ଧିକି ରହିଛି, ଦେଖିଲା ବେଳକୁ ଆମର ପାଣି ନାହିଁ, ଜଣେ ଅଛି ଆଜ୍ଞା, ମୋର ପିଲାପିଲି କେହି ନାହିଁ ଏଠି। ପାଣି ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି? ବହୁତ ହଇରାଣ, ଗାଧୋଇଲେ ଗାଧୋଇବାକୁ ବି ପାଣି ନାହିଁ, ନିହାତି ଭାବରେ ପାଣି ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି, ହଇରାଣ ହେଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଭାଙ୍ଗିକି ଯେଉଁ ରହିଛି, ଯେଉଁ ପାଇପ୍ ଯେଉଁ ଗୁଡ଼ିକ ରହିଛି ତା'ର ଅବସ୍ଥା ମଧ୍ୟ ବର୍ତ୍ତମାନ ଠିକ୍ ନାହିଁ। ଯଦି ଖୋଦ ରାଜଧାନୀର ଚିତ୍ର ଯଦି ଏଭଳି ଭାବରେ ରହୁଛି ତ ନିହାତି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଉପାନ୍ତ ଇଲାକାରେ କ'ଣ ଅବସ୍ଥା ରହିଥିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ।